ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ହେଲି। ମୁଁ ହେଲି ଆପଣଙ୍କ ଓଡ଼ିଆ ଟୋକା 3.0, ଯିଏକି ବହୁତ ବଡ଼ ଏକ୍ସପୋଜ୍ ଭିଡ଼ିଓ ଗୋଟେ ନେଇକି ଆସିଛି, ଯିଏକି ଆପଣଙ୍କ ଭଲ ପାଇଁ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟର ଭିଡ଼ିଓ ଷ୍ଟାର୍ଟ କରିବି। ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଇନଷ୍ଟାଗ୍ରାମରେ ଗୋଟେ ଝିଅଟା ଏବେ ଟ୍ରେଣ୍ଡିଂରେ ତ ଅଛି, ଯିଏକି ତା ନାଁ ହେଉଛି କ୍ୟୁଟି ସୋନାଲି। ବହୁତ ଭଲ ମାନେ ଇନଷ୍ଟାଗ୍ରାମ ରିଲ୍ସ ବନାଏ। ରିଲ୍ସ ବନାଏ ଠିକ୍ ଅଛି, କିନ୍ତୁ ଭାଇ ତ ଭିଡ଼ିଓ ତ ଏବେ ଏମ୍ ଏମ୍ ଏସ୍ ଭିଡ଼ିଓ ତାର ତ ଏବେ ଭାଇରାଲ୍ ହେଇଛି। ଆପଣମାନେ ତ ସେଇଟା ଭଲ ଭାବରେ ଜାଣିଥିବେ। ଯେଉଁମାନେ ଦେଖିଛନ୍ତି, ସେମାନେ ତ ଭଲ ଭାବରେ କେଉଁ ଭଳିଆ ଭିଡ଼ିଓଟା ହେଇଛି ହୋଟେଲରେ। ଆଉ ତ ମୁଁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କୁହକି କରୁଛି କି ଯେ ଭାଇ, ଭିଡ଼ିଓ ତ ଯାହା ଭାଇରାଲ୍ ହେଲା ଏମ୍ ଏମ୍ ଏସ୍ ଭିଡ଼ିଓ, ସେଇଟା ତ ଠିକ୍ କଥା ନୁହେଁ। ତାପରେ ମେନ୍ ହେଉଛି, ସେକେଣ୍ଡ ଥିଙ୍ଗ ହେଉଛି କି ସେ ଝିଅ ମାନେ ପ୍ରାୟ ଅଲଗା ଆପ୍ଲିକେସନ୍ ମାନେ ପ୍ରମୋସନ୍ କରୁଛି କି ମାନେ କିଛିଟା 20, 10,000, 15,000 ଏମିତି ପଇସା ଆଣିକି ମାନେ ବଡ଼ ବଡ଼ ବ୍ରାଣ୍ଡ ଅଛନ୍ତି, ସେମାନଙ୍କଠୁ ସେମାନେ ଆକୁ ଇମେଲ୍ କରୁଛନ୍ତି, ଇମେଲ୍ କରୁଛନ୍ତି। ବର୍ତ୍ତମାନ ପାଇଁ ସେ ବ୍ରାଣ୍ଡ ମାନଙ୍କଠୁ ପଇସା ଆଣିକି ଆପ୍ଲିକେସନ୍ ପ୍ରମୋସନ୍ କରୁଛି। ତ ମୋତେ ଭାଇ ଇଗୋ ଏତେ ମୋ ଇଗୋ ହଟ୍ ହେଇଗଲା, ଲାଗିଲା ଭାଇ, ଲୋକମାନଙ୍କ ସହ ତ ଖେଳିବା ସହିତ ସମାନ। କାରଣ ପଇସା ଗୋଟେ ଲୋକ କେମିତି ଇନକମ୍ କରୁଛି, ସେଇଟା ତାକୁ ଜଣା। ଆଉ ଫାଲତୁରେ ଗୋଟେ ଲୋକ ତମେ ଭାଇ ଲୋକଙ୍କର ମାନେ ପଇସା ଏପଟ ସେପଟ କରୁଛ, ତମକୁ ଭାଇ କ'ଣଟା କହିବି? ସେ ଝିଅ ଯେଉଁ ଭଳିଆ ଭିଡ଼ିଓ ବନେଇଛି ତା ହୋଟେଲରେ, ଆଉ ତମେ ଦେଖିଲେ ବି ପୁରା ତମ ଆଖି ଟେରା ହେଇଯିବ। ଆଉ ସେ ଭିଡ଼ିଓର ଭିଡ଼ିଓ ମୁଁ କିଛି ଶୋ କରିପାରୁନି ସେ ଝିଅର। ଆଉ ଯଦି ଭିଡ଼ିଓ ମୁଁ ଶୋ କରିବି, କେଡ଼େ ବଡ଼ କିଳା ହେଇଯିବ ବୋଲି ତାର ବି କିଛି ସୀମା ନାହିଁ। ଆଉ ଏଇଭଳିଆ ଝିଅ ଭାଇ, କ'ଣ ମୁଁ ତମକୁ ଅଧିକାଟା କହିବି? ଏ ଦୁନିଆ ତ ବହୁତ ଆଗରେ, କିନ୍ତୁ ଲୋକମାନେ ବି ମାଡ଼ କ'ଣ କହିବି ରେ ଭାଇ? ଭାଷା ବି ୟୁଜ୍ କଲେ ଭାଇ ତ ନୂଆ ନୂଆ ଚ୍ୟାନେଲ୍ ବର୍ତ୍ତମାନ ବଡ଼ ବଡ଼ ଷ୍ଟ୍ରାଇକ୍ ମୋ ପଛରେ ଆସିଯିବ। ସେଥିପାଇଁ ସବୁ କିଛି ଦେଖି ଚାହିଁକି ଚଳିବାକୁ ପଡ଼ୁଛି। ଆଉ ସେଥିପାଇଁ ସେ ଝିଅର ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂରେ ଏବେ ଅଛି। ସମସ୍ତେ ବି ସେ ଭିଡ଼ିଓକୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ମୋର ଟେଲିଗ୍ରାମରେ ଅଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଏସ୍ ଏମ୍ ଏସ୍ କରନ୍ତୁ। ଆମର ଇନଷ୍ଟାଗ୍ରାମ ହେଉଛି ଏମ୍ ଆର୍ ଗଣେଶ 3050। ଯାଇକି ମୋତେ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବି ସେ ଝିଅ ଯେଉଁ ଭଳିଆ ହେଉଛି। କିନ୍ତୁ ଭାଇ, ଗୋଟେ ଝିଅଟା ହେଇକି ଝିଅର ଔକାତରେ ସେମାନେ ରୁଆରି କରୁନାହାନ୍ତି, ମାନେ ଔକାତ ସୀମା ସେପଟେ। ଆଉ ଭାଇ, ବାପା ମା ତାଙ୍କର ଯେମିତି ସିଏ ସେମିତି। ମୁଁ ଆଉ ଅଧିକାଟା ତମକୁ କ'ଣ କହିବି? ମାନେ ଏତେ ଯେ ତାର ସୀମା ନାହିଁ। ଗୋଟେ ଝିଅଟା ଝିଅ ହେଇକି ନାହାନ୍ତି। ଆଜିକା ଡେଟ୍ ଯେଉଁ ଭଳିଆ ହେଲାଣି, ଝିଅମାନଙ୍କୁ ଖାଲି ମାନେ ହାତିକିଆ ଦରକାର। ଆଉ କ'ଣଟା ମୁଁ ତମକୁ ଭାଇ କହିବି? ତମେ ତ ହେଉଛ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତମକୁ ମୁଁ ଅଧିକାଟା ତମ ସହ କ'ଣ ସେୟାର କରିବି? ତାପରେ ଭିଡ଼ିଓ ବି ମୋର ଏଥିପାଇଁ ଲମ୍ବା ହେଇପାରୁନି କି ମୁଁ ଏ ଷ୍ଟୋରି ପୁରା ସ୍ୱତନ୍ତ୍ର, ମୋର ଯାହା ଅସୁବିଧା ମୁଁ ଭିଡ଼ିଓରେ ସେୟାର କରିଦେବି। ଭାଇ, ଆଗକୁ ତ ଭିଡ଼ିଓ ତ ଆସିବା ବହୁତ ଲେଟ୍ ହେବ, କିନ୍ତୁ କ'ଣ ନା ମୋ ଫୋନ୍ ବହୁତ ଅସୁବିଧା। କାରଣ ଭାଇ ଦେଖନ୍ତୁ, ମୁଁ ଗୋଟେ ଏମ୍ଆଇର ଫୋନ୍ ଧରିଛି, ଯାଇକି ଫୋନ୍ର ଦାମ ହେଉଛି 8-9 ହଜାର ଟଙ୍କା କି ସେତେବେଳେ ଯେଉଁ ଯୁଗରେ ଥିଲା। ଏବେ ତ 5-6 ହଜାର ଟଙ୍କାରେ ଫୋନ୍ ମିଳିଯିବ। ଆଉ ଭିଡ଼ିଓ କରିବା ପାଇଁ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେ ପ୍ରୋବ୍ଲେମ୍ରେ ମୁଁ ଫେସ୍ କରିକି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କିଛି ବି ଏଣ୍ଟରଟେନମେଣ୍ଟ କରୁଛି। ସେଇଟା ହେଉଛି ମୋ ପାଇଁ ବହୁତ ବଡ଼, ଆଉ କିଛି ନୁହେଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏଭଳିଆ ଝିଅଙ୍କ ପାଖରୁ ଯେଉଁ ଆପ୍ଲିକେସନ୍ ପ୍ରମୋସନ୍ ହେଉଛି, ସେସବୁ କିଛି ଇନଷ୍ଟଲ୍ କରିବେନି। ହାତ ଯୋଡ଼ୁଛି ତୁମ ପାଇଁ ଭାଇ, ହାତ ଯୋଡ଼ୁଛି, ହାତ ଯୋଡ଼ୁଛି। ଫୋନ୍ ତ ଗୋଟେ ହାତ ଯାଉଛି, ହାତ କ'ଣ ଯୋଡ଼ିବି? ରହିଲି ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।